କିଛି କ୍ଲବ ପିଲା ସରସ୍ୱତୀ ପୂଜାରେ ନାମ ସଂକୀର୍ତ୍ତନ ଓ ଖାଇବା ପିଇବା କରୁଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ସାନୁ। ସକାଳୁ ସକାଳୁ ଆଜି ମୁଁ ବାହାରି ପଡ଼ି ଯାଇଥିଲି ମ୍ୟୁଜିକ୍ କ୍ଲାସକୁ। ଏଇ ଶୁଣନ୍ତୁ ମୋର ଯାତ୍ରା ଆନାଉନ୍ସ। ମ୍ୟୁଜିକ୍ କ୍ଲାସରେ ଯାତ୍ରା ଆନାଉନ୍ସ କରି ମଜା କରି ମୁଁ ପଳେଇ ଆସିଥିଲି ହଟିଆପଡ଼ା ପଡ଼ିଆକୁ। କାହିଁକି ନା ଆଜି ଆମ ଗାଁ ଖେଳ ଅଛି। ସେଠି ଆମ ଗାଁ ଜିତିଲା। ତାପରେ ଲଞ୍ଚ ଟାଇମ୍ ହେଇଗଲା। ମୁଁ ପଳେଇ ଆସିଥିଲି ସେଇ ଖେଳ ପିଲାଙ୍କ ସହିତ ଖାଇବା ପାଇଁ। ଖାଇସାରି ମୁଁ 4ଟା ବେଳେ ବାହାରି ପଳେଇ ଆସିଥିଲି କୀର୍ତ୍ତନକୁ। ଆଜି ଖଣ୍ଡେଇତା ଗାଁରେ କ୍ଲବ ପିଲା ମିଶି କରୁଛନ୍ତି ନାମ ସଂକୀର୍ତ୍ତନ ଆଉ ଖାଇବା ପିଇବା, ପୁଣି ସରସ୍ୱତୀ ପୂଜାରେ। କ୍ଲବ ପିଲାଙ୍କର ଏମିତି କାମ ଦେଖି ମୋତେ ଭାରି ଖୁସି ଲାଗିଲା। ସେଠାକୁ ଆସିଥାନ୍ତି ଅନେକ ଭକ୍ତଗଣ, କାହିଁକି ନା ନାମ ସଂକୀର୍ତ୍ତନ ଚାଲିଛି ନା। ତାପରେ ଆମର ଦେଖା ହେଇଗଲେ ଜଣେ ବୈଷ୍ଣବ ଲୋକ। ତାପରେ ଆମେ ଧୋତି ପିନ୍ଧି ମାଙ୍କୁ ଦର୍ଶନ କରି ଯାଇଥିଲୁ କୀର୍ତ୍ତନ କରିବାକୁ। କୀର୍ତ୍ତନ କରି ଖାଇସାରି ଆଜିର ବ୍ଲଗଟିକୁ ଏଇଠି ଶେଷ